ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ବା ନୂଆ ବିଷୟ ପୁଣି ଆଣିଛି। ପୂର୍ବ ଭିଡ଼ିଓରେ ଆମମାନେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢୁଥିଲେ। ଆଜି ଆମେ ପଢିବା ମଣିଷରେ ଶ୍ୱାସକ୍ରିୟା କିପରି ହୋଇଥାଏ। ଏ ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ହୋଇଥାଏ ପିଲା। ପ୍ରଥମ ପର୍ଯ୍ୟାୟଟି ହେଉଛି ସମ୍ବାତନ, ଦ୍ୱିତୀୟଟି ହେଉଛି ଗ୍ୟାସ ବିନିମୟ, ତୃତୀୟଟି ହେଉଛି ଗ୍ୟାସ ପରିବହନ। ପ୍ରଥମ ପର୍ଯ୍ୟାୟଟି ସମ୍ବାତନ, ବ୍ରିଦିଂ ବୋଲି ଯାହାକୁ ଆମେ କହୁ। ତାର ଅର୍ଥ ହେଉଛି ପ୍ରଶ୍ୱାସ ଆଉ ନିଶ୍ୱାସକୁ ବୁଝାଇଥାଏ। ପ୍ରଶ୍ୱାସରେ ଆମେ ବାୟୁ ନେଇଥାଉ ଫୁସଫୁସ ମଧ୍ୟକୁ, ନିଶ୍ୱାସରେ ଫୁସଫୁସରୁ ବାୟୁ ଆମେ ତ୍ୟାଗ କରିଥାଉ ବାହାର। ଆଚ୍ଛା, ଏ ଯୋଉ ପ୍ରଶ୍ୱାସ ନିଶ୍ୱାସ ଘଟିଥାଏ, ଏହାର ଏକ ହାର ଥାଏ। ଯେମିତିକି ଏକ ସୁସ୍ଥ ମଣିଷରେ, ବୟସ୍କ ମାନଙ୍କ କ୍ଷେତ୍ରରେ ମିନିଟ ପିଛା ପାଖାପାଖି 15ରୁ 20 ଥର ହୋଇଥାଏ ପ୍ରଶ୍ୱାସ ନିଶ୍ୱାସ ବା ସମ୍ବାତନର ହାର ଯାହାକୁ ଆମେ କହିଥାଉ। ଶିଶୁମାନଙ୍କ କ୍ଷେତ୍ରରେ ଏହା ଟିକେ ଅଧିକ ଥାଏ, ପାଖାପାଖି 40 ଥର ଥାଏ ମିନିଟ ପିଛା। ଆଚ୍ଛା, ତମମାନେ ଯେତେବେଳେ ଶାରୀରିକ କାର୍ଯ୍ୟ କର ଅଧିକ ବା କୌଣସି ଆଉଟଡୋର ଗେମ୍ ଖେଳ ବା ଅଧିକ ସମୟ ଦୌଡ଼, ଆମର ଶ୍ୱାସ ପ୍ରଶ୍ୱାସ କିପରି ହୋଇଥାଏ ପିଲାମାନେ? ଅଧିକ ହୁଏ ନା କମ ହୁଏ? ଟିକେ ଭାବ ଆଉ ତାର କାରଣ ମଧ୍ୟ ଟିକେ ଭାବ। ଆଚ୍ଛା, ଏ ଯୋଉ ଶ୍ୱାସ ପ୍ରଶ୍ୱାସ, ଆମର ଯୋଉ ସମ୍ବାତନ ଅଛି, ଏ ସମ୍ବାତନ ପ୍ରକ୍ରିୟା ହୁଏ କିପରି? ଆଚ୍ଛା, ଏଇଟା ବୁଝିବାକୁ ହେଲେ ଆମେ ପ୍ରଥମେ ଦେଖ, ମୁଁ ତମମାନଙ୍କୁ ଗୋଟେ ଛୋଟିଆ ପରୀକ୍ଷଣ କରୁଛି। ଛୋଟ ପରୀକ୍ଷଣ ଦ୍ୱାରା ମୁଁ ତମମାନଙ୍କୁ ବତାଇବାକୁ ଚେଷ୍ଟା କରୁଛି। ଏଇଠି ଦେଖ, ଏଇଠି ଗୋଟେ ଡବା ଅଛି, ପ୍ଲାଷ୍ଟିକ ଡବା। ଏ ପ୍ଲାଷ୍ଟିକ ଡବାର ଚାରିପଟେ ମୁଁ ବାୟୁରୁଦ୍ଧ କରିଦେଇଛି। ତଳ ପଟେ ଦେଖ, ଗୋଟେ ରବର ପଟି ବନ୍ଧା ହେଇଯାଇଛି। ଉପର ପଟେ ଗୋଟେ ପ୍ଲାଷ୍ଟିକ ନଳୀ ମୁଁ ପ୍ରବେଶ କରୁଛି। ତାର ଉଭୟ ମୁହଁ ପଟେ ଦୁଇଟି ବେଲୁନ ମୁଁ ବାନ୍ଧି ଦେଇଛି। ଠିକ ଅଛି? ତ ଏ ପୁରା ପ୍ଲାଷ୍ଟିକ ଡବାଟା ପୁରାପୁରି ବାୟୁରୁଦ୍ଧ ବା ଏୟାର ଟାଇଟ୍ ବା ପବନ ନିରୋଧୀ ହେଇଯାଇଛି। ଯେତେବେଳେ ମୁଁ ରବର ପଟିଟିକୁ ତଳକୁ ଝିକୁଛି, ଦେଖ ବେଲୁନର କଣ ପରିବର୍ତ୍ତନ ହଉଛି। ଯେତେବେଳେ ରବର ପଟିଟିକୁ ଛାଡି ଦଉଛି, ଦେଖ ବେଲୁନଟି କଣ ପରିବର୍ତ୍ତନ ହଉଛି। ଦେଖ ପିଲାମାନେ, ହେଲା? କାହିଁକି ହୁଏ ଏପରି? ଯେତେବେଳେ ମୁଁ ରବର ପଟିଟିକୁ ଟାଣେ ତଳକୁ, ଦେଖ ପିଲାମାନେ, ପ୍ଲାଷ୍ଟିକ ଡବାର ଆୟତନ ବଢୁଛି ନା କମୁଛି? ଦେଖ, ବଢୁଛି। ଆୟତନ ବଢିଗଲେ ବାୟୁ, ଆମର ଯୋଉ ଡବା ମଧ୍ୟରେ ବାୟୁର ଚାପଟା କମିଯାଏ ବା ବେଲୁନ ମଧ୍ୟରେ ବାୟୁ ଚାପ କମିଯାଏ, ଯାହାଦ୍ୱାରା ବାହାରୁ ବାୟୁ ବେଲୁନ ମଧ୍ୟକୁ ପ୍ରବେଶ କରି ବେଲୁନକୁ ଫୁଲାଇ ଦେଇଥାଏ। କିନ୍ତୁ ଯେତେବେଳେ ମୁଁ ରବର ପଟିଟିକୁ ଛାଡି ଦିଏ, ବର୍ତ୍ତମାନ କଣ ହେଲା? ଡବା ମଧ୍ୟରେ ଆୟତନଟା କଣ ହେଲା ପିଲାମାନେ? ବଢିଲା ନା କମିଲା? କମିଗଲା। ଅତଏବ ବେଲୁନ ମଧ୍ୟରେ ବାୟୁ ଚାପଟା ବଢିଗଲା, ଯାହାଦ୍ୱାରା ବେଲୁନର ବାୟୁଟା ବାହାରକୁ ଚାଲିଗଲା ବା ବେଲୁନ ଆଉ ଫୁଲିଲା ନାହିଁ। ଠିକ ଏହି ଅବସ୍ଥା ବା ପ୍ରକ୍ରିୟା ଘଟିଥାଏ ଆମର ବକ୍ଷ ଗହ୍ୱର ମଧ୍ୟରେ। ବକ୍ଷ ଗହ୍ୱରଟି ଏମିତି ଗଢା ହୋଇଥାଏ ପିଲାମାନେ ଆମର, ଯେମିତିକି ଇଏ ଏକ ଫମ୍ପା ପବନ ନିରୋଧୀ କୋଠରୀ ଭଳି କାମ କରେ, ଯେମିତି ଇଏ ପ୍ଲାଷ୍ଟିକ ଡବାର ହୋଇଥିଲା। ଆଚ୍ଛା, କେମିତି? ଦେଖ, ଆମର ଏ ଯୋଉ ବକ୍ଷ ଗହ୍ୱର ମଧ୍ୟରେ ଯୋଉ ଆମର ଯୋଉ ଫୁସଫୁସ ଅଛି, ଏଇ ବକ୍ଷ ଗହ୍ୱରର ପଛପଟେ ମେରୁଦଣ୍ଡ ଅଛି, ତାକୁ ଘୋଡେଇ ରଖିଲା। ଆଗ ପଟେ ଆମର ଷ୍ଟର୍ନମ ରହିଲା, ତାକୁ ଘୋଡେଇଲା। ଉଭୟ ପଟେ ଆମର ପଞ୍ଜରା ଆଉ ଅନ୍ତଃ ପଞ୍ଜରା ମାଂସପେଶୀ ତାକୁ ଘୋଡେଇ ରଖିଲା। ତଳ ପଟେ ମଧ୍ୟଚ୍ଛଦା, ଯୋଉକି ଏକ ମାଂସଳ ପରଦା, ଗମ୍ବୁଜାକାର ମାଂସଳ ପରଦା, ତାକୁ ଘୋଡେଇ ରଖିଲା। ଅତଏବ ଚାରିପଟେ ଇଏ ପୁରା ପବନ ନିରୋଧୀ କୋଠରୀ ଭଳି ରହିଲା ଆମର କୋଉଟା? ବକ୍ଷ ଗହ୍ୱର। କେବଳ ଗୋଟେ ମୁହଁ ହିଁ ରହିଲା, ସେଟା କି ଆମର ଶ୍ୱାସପଥ। ସେଇପଟେ ହିଁ ବାୟୁ ଯିବ ବା ଆସିବ, ଆଉ କୋଉ ପଟେ ହବନି। ଆଚ୍ଛା, ପ୍ରଶ୍ୱାସ ପ୍ରକ୍ରିୟାରେ କଣ ହୁଏ ନା, ଆମର ଯୋଉ ଅନ୍ତଃ ପଞ୍ଜରା ମାଂସପେଶୀ ଆଉ ମଧ୍ୟଚ୍ଛଦା ସଂକୁଚିତ ହୋଇଯାଇଥାଏ, ଯାହାଦ୍ୱାରା ଏବେ ଯେତେବେଳେ ଅନ୍ତଃ ପଞ୍ଜରା ମାଂସପେଶୀ ସଂକୁଚିତ ହୋଇଥାଏ ପିଲାମାନେ, ଆମର ଯୋଉ ପଞ୍ଜରା ଅଛି ସେ ଉପରକୁ ଉଠେ ଆଉ ତା ଫୁଲି ଉଠେ, ଯାହାଦ୍ୱାରା ବକ୍ଷ ଗହ୍ୱରର ଆୟତନଟା କଣ ହବ? ବଢିବ ନା କମିବ? ବଢିଯିବ। ଖାଲି ସେତିକି ନାହିଁ, ମଧ୍ୟଚ୍ଛଦା ଯାହାର ପ୍ରକୃତ ଆକାର ହଉଛି ଗମ୍ବୁଜାକାର, ଏଠି ସେ କଣ ହୁଏ ନା ସମତଳ ହୋଇଯାଇଥାଏ, ଫ୍ଲାଟ ହେଇଯିବ ବା ତଳକୁ ପଳେଇ ଆସିବ, ଯାହାଦ୍ୱାରା ବକ୍ଷ ଗହ୍ୱରର ଆୟତନ ପୁଣି କଣ ହେଇଯିବ? ବଢିଯିବ। ମୋଟାମୋଟି ଭାବେ କହିବାକୁ ଗଲେ, ଯେତେବେଳେ ଏହି ପ୍ରକ୍ରିୟା ଦ୍ୱାରା ବକ୍ଷ ଗହ୍ୱରର ଆୟତନଟା ବଢିଯାଏ, ଫୁସଫୁସ ମଧ୍ୟରେ ବାୟୁଚାପ କଣ ହୁଏ? କମିଯିବ, ଯାହାଦ୍ୱାରା ବାହାରୁ ବାୟୁ ଆସି ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ଯୋଉଟା କି ଆମର ପ୍ରଶ୍ୱାସ ପ୍ରକ୍ରିୟା। ବୁଝିଗଲା? ଅନ୍ୟ ପ୍ରକ୍ରିୟା ଯୋଉଟା କି ଆମର ନିଶ୍ୱାସ ପ୍ରକ୍ରିୟା, ପ୍ରଶ୍ୱାସ ପ୍ରକ୍ରିୟା ଠାରୁ ଠିକ ବିପରୀତ ଏଠି ହୁଏ। ଏଠି ଆମେ ଦେଖିଲେ ଯେ ଆମର ଅନ୍ତଃ ପଞ୍ଜରା ମାଂସପେଶୀ ଆଉ ମଧ୍ୟଛଦା ସଂକୁଚିତ ହୋଇଥିଲା। ଏଠି ଉଭୟ ସଂକୁଚିତ ନ ହୋଇ ଶିଥିଳ ହୋଇଯିବେ, ମାନେ ପୂର୍ବ ଅବସ୍ଥାକୁ ପଳେଇ ଆସିବେ, ଯାହାଦ୍ୱାରା ଆମର ଯୋଉ ପଞ୍ଜରା ହାଡ଼ ଉପରକୁ ଉଠୁଥିଲା ବା ଫୁଲୁଥିଲା, ସେ ତାର ପୂର୍ବ ସ୍ଥାନକୁ ପଳେଇ ଆସିବ। ଆମର ଏ ଯୋଉ ମଧ୍ୟଛଦା ଯୋଉ ସମତଳ ହେଇଥିଲା, ସେ ତାର ପୂର୍ବ ଗମ୍ବୁଜାକାର ରୂପକୁ ପଳେଇ ଆସିବ, ଯାହାଦ୍ୱାରା ଫଳାଫଳ କଣ ହବ? ଆମର ବକ୍ଷ ଗହ୍ୱରର ଆୟତନ କଣ ହେଇଯିବ ପିଲାମାନେ? କମିଯିବ, ଯାହାଦ୍ୱାରା ଫୁସଫୁସ ମଧ୍ୟରେ ବାୟୁ ଚାପଟା ବଢିଯିବ, ଯାହାଦ୍ୱାରା ଫୁସଫୁସରୁ ବାୟୁ ବାହାରକୁ ପଳେଇ ଆସିବ, ଯାହାକୁ ଆମେ ନିଶ୍ୱାସ ପ୍ରକ୍ରିୟା କହିଥାଉ। ଏହା ହଉଛି ଆମର ସମ୍ବାତନ ପ୍ରକ୍ରିୟା ହେଲା। ଆଚ୍ଛା, ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟଟି ହଉଛି ଗ୍ୟାସ ବିନିମୟ। ଗ୍ୟାସ ବିନିମୟ କଣ ପିଲାମାନେ? ଯୋଉଠିକି ଆମର ଗ୍ୟାସ, ଗ୍ୟାସ କହିଲେ ଏଠି ଆମେ ଦୁଇଟି ଗ୍ୟାସକୁ ବୁଝିବା, ଗୋଟେ ହେଲା ଅକ୍ସିଜେନ ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ। ଆଚ୍ଛା, ଦୁଇଟି ସ୍ତରରେ ଆମର ଗ୍ୟାସ ବିନିମୟ ହୋଇଥାଏ। ଗୋଟେ ହେଲା ଫୁସଫୁସ ସ୍ତରରେ ଆଉ ଗୋଟେ ହେଲା ଟିସୁ ସ୍ତରରେ। ଫୁସଫୁସ ସ୍ତରରେ କଣ ହୋଇଥାଏ ପିଲାମାନେ? ଫୁସଫୁସର କାର୍ଯ୍ୟକାରୀ ଅଙ୍ଗ ହଉଛି କୋଟରିକା ବା ଏଲଭିଓଲି, ଠିକ ଅଛି? ଆଚ୍ଛା, ଏଇ କୋଟରିକା ମଧ୍ୟକୁ ଯେତେବେଳେ ପ୍ରଶ୍ୱାସ ବାୟୁ ଆସେ, ଆସିକି ରହେ, କୋଟରିକା ବାହାରେ ରକ୍ତ ଥାଏ। କାହିଁକି ନା କୋଟରିକା ଚାରିପଟେ ଘେରି ରହିଥାଏ ରକ୍ତ ଜାଲକ ବା ବ୍ଲଡ କ୍ୟାପିଲାରୀ। ସେଇ ବ୍ଲଡ କ୍ୟାପିଲାରୀରେ ଥାଏ ରକ୍ତ, ଯୋଉଥିରେ ଅଙ୍ଗାରକାମ୍ଳ ବେଶୀ ଥାଏ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଥାଏ। ଆଚ୍ଛା, ଆମେ ଯେତେବେଳେ ପ୍ରଶ୍ୱାସ ବାୟୁ କୋଟରିକାକୁ ଆସେ, କୋଟରିକା ମଧ୍ୟରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ଥାଏ। ଅତଏବ କୋଟରିକାରୁ ଅମ୍ଳଜାନ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତକୁ ମିଶିଯାଏ। ଅପରପକ୍ଷରେ କୋଟରିକାକୁ ଘେରି ରହିଥିବା ଯୋଉ ରକ୍ତରେ, ସେଥିରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ଅତଏବ ରକ୍ତରୁ ଅଙ୍ଗାରକାମ୍ଳ ବିସରଣ ପ୍ରକ୍ରିୟା ଦ୍ୱାରା କୋଟରିକାକୁ ପଳେଇ ଆସେ। ହେଲା ଗ୍ୟାସ ବିନିମୟ ହେଲା। ଅନ୍ୟ ପ୍ରକ୍ରିୟାଟି ଯୋଉ କହିଥିଲି, ଆଉ ଗୋଟେ ସ୍ତର କହିଥିଲି, ଯୋଉଟା କି ଟିସୁ ସ୍ତର। ଟିସୁ ସ୍ତରରେ ଠିକ ବିପରୀତ ହୋଇଥାଏ। ଫୁସଫୁସରେ ଯାହା ଘଟେ, ତାର ଠିକ ବିପରୀତ ହୋଇଥାଏ ଟିସୁ ସ୍ତରରେ। ଟିସୁ ସ୍ତରକୁ ଯେତେବେଳେ ଅମ୍ଳଜାନ ଯୁକ୍ତ ରକ୍ତ ଆସି ପହଞ୍ଚିଥାଏ, ସେଠି କଣ ହୁଏ ନା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ରହିଲା ଟିସୁ ଅପେକ୍ଷା। ଅତଏବ ରକ୍ତରୁ ଅମ୍ଳଜାନଟା ଟିସୁକୁ ପଳେଇଲା ବିସରଣ ପ୍ରକ୍ରିୟା ଦ୍ୱାରା। ଟିସୁ ସ୍ତରରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବେଶୀ ଥାଏ, କାରଣ ଶ୍ୱସନ ପ୍ରକ୍ରିୟାରୁ ସେ ଉତ୍ପନ୍ନ ହେଇଛି। ଅତଏବ ଟିସୁ ସ୍ତରରୁ ବା ଟିସୁରୁ ଅଙ୍ଗାରକାମ୍ଳ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତକୁ ପଳେଇ ଆସେ। ହେଇଗଲା ଗ୍ୟାସ ବିନିମୟ। ବୁଝିଗଲା ପିଲାମାନେ? ଆଚ୍ଛା, ତାପରେ ତୃତୀୟ ପର୍ଯ୍ୟାୟଟି ହଉଛି ଗ୍ୟାସ ପରିବହନ। ଆଚ୍ଛା, ଗ୍ୟାସ ପରିବହନ ପୁଣି ସେଇ ଅକ୍ସିଜେନ ଟ୍ରାନ୍ସପୋର୍ଟ ଆଉ କାର୍ବନ ଡାଇଅକ୍ସାଇଡ ଟ୍ରାନ୍ସପୋର୍ଟ, କାହିଁକିନା ଏଠି ଦୁଇଟି ଗ୍ୟାସ ଟ୍ରାନ୍ସପୋର୍ଟ ହୋଇଥାଏ। ଆଚ୍ଛା, ପ୍ରଥମେ ଦେଖିବା ଅମ୍ଳଜାନର ପରିବହନ କିପରି ହୋଇଥାଏ। ଅମ୍ଳଜାନ ପରିବହନ ହୋଇଥାଏ ଫୁସଫୁସରୁ ଶରୀରର ସବୁ ଅଂଶକୁ ପରିବହନ ହୋଇଥାଏ। କିପରି ନା ରକ୍ତରେ ଏକ ରକ୍ତ କୋଷିକା ଥାଏ, ଯାହା ବିଷୟରେ ତମମାନେ ବି ପୂର୍ବ ଶ୍ରେଣୀରେ ପଢିଥିବ, ଆରବିସି ବା ରେଡ୍ ବ୍ଲଡ କର୍ପସଲ ବା ଲୋହିତ ରକ୍ତ କଣିକା। ସେଥିରେ ଏକ ବିଶେଷ ବର୍ଣ୍ଣ କଣିକା ଥାଏ, ଯାହାକୁ ଆମେ ହିମୋଗ୍ଲୋବିନ୍ ବୋଲି କହିଥାଉ, ଠିକ ଅଛି? ଏଇ ହିମୋଗ୍ଲୋବିନ୍ ଏକ ଦୁର୍ବଳ ବନ୍ଧ ଦ୍ୱାରା ଅମ୍ଳଜାନ ସହିତ ବାନ୍ଧି ହୋଇ ଅକ୍ସି ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତ ଦ୍ୱାରା ଟିସୁ ସ୍ତରକୁ ଆସିଥାଏ। ଟିସୁ ସ୍ତରକୁ ଆସିଲେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅକ୍ସିଜେନ ଆଉ ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ଅକ୍ସିଜେନ ଟିସୁକୁ ପଳାଇଥାଏ, ହିମୋଗ୍ଲୋବିନ୍ ପୁଣି ଆଉଥରେ ଫୁସଫୁସକୁ ଆସି ପୁଣି ଆଉଥରେ ଏହି ପ୍ରକ୍ରିୟାକୁ ଚାଲୁ ରଖେ। ଆଚ୍ଛା, ଅଙ୍ଗାରକାମ୍ଳର ପରିବହନ ହିମୋଗ୍ଲୋବିନ୍ ଦ୍ୱାରା ମୁଖ୍ୟତଃ ହୋଇନଥାଏ। ମୁଖ୍ୟତଃ ଦେଖାଯାଏ ଯେ ଅଙ୍ଗାରକାମ୍ଳ ରକ୍ତରେ ଥିବା ଯୋଉ ପ୍ଲାଜମା, ତାକୁ ବାଇକାର୍ବୋନେଟ ରୂପରେ ପରିବହନ କରିଥାଏ। ଏଇଟା ହେଲା ଆମର ଗ୍ୟାସ ପରିବହନ। ତ ଏଇଟା ହଉଛି ଆମର ବିଷୟ ପିଲା ଥିଲା, ଯୋଉଥିରେ ଆଜି ମୁଁ ତମମାନଙ୍କୁ ସମ୍ବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିବହନ, ଯୋଉଟା କି ଆମର ଶ୍ୱାସକ୍ରିୟାର ତିନୋଟି ପର୍ଯ୍ୟାୟ, ତା ବିଷୟରେ ମୁଁ ତମକୁ ଆଜି କହିଲି। ହଉ, ଏ ଭିଡିଓଟି ତମମାନେ ବାରମ୍ବାର ଦେଖ, ସେୟାର କର, ଅନ୍ୟ ସାଙ୍ଗମାନଙ୍କୁ ଦେଖାଅ, ଯୋଉମାନେ ଦେଖିବାରେ ବା ଯୋଉମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ସେମାନଙ୍କୁ ଟିକେ ହେଲ୍ପ କର। ଆଉ ତମମାନେ ଘରେ ଭଲ ଭାବେ ଏଇ ଭିଡିଓଟିକୁ ଦେଖ। ହଉ, ଏତିକି।